ଆସନ୍ତୁ ଜାଣିବା ନିର୍ଭୟା କାଣ୍ଡର ପୁରା କାହାଣୀ। ତା ପୂର୍ବରୁ ଓଡ଼ିଆ ଖବର ଦୁନିଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକୁ ପ୍ରାୟ 7 ବର୍ଷରୁ ଉର୍ଦ୍ଧ୍ୱ ହେବାକୁ ଯାଉଥିବା ବହୁ ଚର୍ଚ୍ଚିତ ଦିଲ୍ଲୀର ଡାକ୍ତରୀ ଛାତ୍ରୀ ଜ୍ୟୋତିଶ୍ରୀଙ୍କୁ ଚଳନ୍ତା ବସ୍ରେ 16 ଡିସେମ୍ବର 2012 ଦିନ ଅତି ନିର୍ଭୟ ଭାବେ ଗଣଦୁଷ୍କର୍ମ କରି ହତ୍ୟା କରାଯାଇଥିଲା। ସେହି ସମୟରେ ସାରା ଦେଶରେ ଏହା ଏକ ଚର୍ଚ୍ଚିତ ବଡ଼ ଦୁଃଖ ଖବର ହୋଇଥିଲା। ଏମିତିକି ସାରା ଦେଶରେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲା। ସେହି ସମୟର ସରକାର ଦୋଷୀମାନଙ୍କୁ ତୁରନ୍ତ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରିଥିଲେ। ହେଲେ ଆମ ଦେଶରେ ଫାଷ୍ଟ ଟ୍ରାକ୍ କୋର୍ଟ ଏତେ ଫାଷ୍ଟ ଯେ 7 ବର୍ଷ ହୋଇଯାଇଥିଲେ ମଧ୍ୟ ସରକାରଙ୍କ ଗେହ୍ଲା ପୁଅ ଭଳି ସାଧାରଣ ଜନତାଙ୍କ ପଇସାରେ ଦୋଷୀମାନଙ୍କୁ ଖାଇବାକୁ ଦେଇ ବହୁ ଯତ୍ନରେ ରଖାଯାଇଛି। ଦୋଷୀଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ ଥିଲେ ମଧ୍ୟ ସେମାନେ ଆଜି ଯାଏଁ କିପରି ଜୀବିତ ଅଛନ୍ତି? ପ୍ରଥମେ ଜଣକୁ ନାବାଳକ ଦର୍ଶାଇ ଜେଲରୁ ମୁକ୍ତ କରାଯାଇଥିଲା। ପରେ ଅନ୍ୟ ଚାରି ଜଣକୁ ଦୋଷୀକୁ ଦିନ ପରେ ଦିନ ଗଡ଼ାଇ ସେମାନଙ୍କୁ ବହୁ ଆନନ୍ଦରେ ରଖାଯାଇଛି। ହେଲେ ଏଠି ଜଣେ ସାଧାରଣ ଲୋକ ମନରେ ନିଶ୍ଚିତ ଆଶଙ୍କା ଆସୁଛି ଯେ ସେ ଆମ ଦେଶରେ ଭରସା କାହାକୁ କରିବ? ଦେଶରେ ହଜାର ହଜାର ଏଭଳି ଘଟଣା ଘଟୁଛି, ହେଲେ ବହୁତ କମ୍ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରାଯାଇଛି। ତାହା ପୁଣି 7 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଆଜି ଯାଏଁ ଦୋଷୀ ଦଣ୍ଡ ପାଇପାରୁନି। ହେଲେ ବିନା ଫାଷ୍ଟ ଟ୍ରାକ୍ କୋର୍ଟରେ ଦୋଷୀ ବିରୁଦ୍ଧରେ ହୋଇଥିବା ମାମଲା କେତେ ବର୍ଷ ପରେ ଫଇସଲା ହେଉଥିବ, ତାହା ଭଗବାନଙ୍କୁ ଜଣା। ତେଣୁ ସତରେ କ'ଣ ଜଣେ ବ୍ୟକ୍ତି ଆମ ଦେଶର ନ୍ୟାୟ ବ୍ୟବସ୍ଥାକୁ ଭରସା କରିପାରିବ, ନା ନିଜ ପ୍ରତି ହୋଇଥିବା ଅନ୍ୟାୟକୁ ନିଜେ ହିଁ ନିଜକୁ ନ୍ୟାୟ ଦେବାକୁ ବାଧ୍ୟ ହେବ, ନା ଆମ ଦେଶର ସମ୍ବିଧାନକୁ ସଂଶୋଧନ କରି ଆଇନକୁ ପରିବର୍ତ୍ତନ କରିବା ଠିକ୍ ହେବ? ଯେଉଁମାନେ ହାଇଦ୍ରାବାଦର ପୋଲିସ ଏନକାଉଣ୍ଟରକୁ ବିରୋଧ କରିଥିଲେ, ସେମାନେ କିଛି ମତ ରଖନ୍ତୁ ଏହି ଦୋଷୀଙ୍କ ବିରୁଦ୍ଧରେ। ନହେଲେ ଆମ ଭରସା ଆମ ଦେଶର ସମ୍ବିଧାନ ଉପରୁ ହଟିଯିବ। ଏ ତ ଥିଲା ଆଜି ପାଇଁ ଏତିକି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।